ରଶ୍ମି, ତୁ ଆଜି ଯାଏଁ ଯାହା ବି କହିଛୁ, ଯାହା ବି କରିଛୁ, ମୁଁ ସବୁକିଛି ଚୁପଚାପ ହେଇକି ସହିଛି। କେବେ କାହାର କିଛି ବି ପ୍ରତିବାଦ କରିନି, କାହିଁକି ନା ତୁ ମୋର ଭଉଣୀ। ହେଲେ ହେଲେ ତୁ ଆଜି ଯାହା କଲୁ କିଛି ବି ଠିକ୍ କଲୁନି। ତୁ ମୋ ଘରେ ଛିଡ଼ା ହେଇକି ମୋ ସ୍ୱାମୀ ଉପରେ ଅଧିକାର ଜତେଇବାକୁ ଚେଷ୍ଟା କଲୁ, ତୋର ଏତେ ସାହସ ହେଲା କେମିତି? ହଁ, ତୁ ଆଜି ସବୁ ସୀମା ପାର କରିଦେଇଛୁ ରଶ୍ମି। ଭୂମି, ମୋ କଥା ଟିକେ ଶୁଣୁ। ମୁଁ ତୋର କିଛି କଥା ଶୁଣିବାକୁ ଚାହିଁନି। ଭୂମି, ମୋ କଥା ଟିକେ ଶୁଣୁ। ମୋ ଘର ବାହାର, ଜଲ୍ଦି ଶାନ୍ତି ମାଉସୀଙ୍କ ଆଗରେ ମୁଁ ଆକାଶକୁ ନିଜ ସ୍ୱାମୀ ବୋଲି କହିଲି, ମୁଁ ଜାଣିଛି। ସେଥିପାଇଁ ତୋତେ ବହୁତ ବାଧିଛି। ହେଲେ ହେଲେ ଭୂମି, ମୁଁ ଏସବୁ ଯାହା ବି କରିଛି ସେଥିପାଇଁ ଆଇ ଏମ୍ ରିଅଲି ସରି ଭୂମି। ମୁଁ ସତରେ ତୋତେ ସାହାଯ୍ୟ କରିବାକୁ ଚାହୁଁଛି। କାଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତମେମାନେ ଶାନ୍ତି ମାଉସୀଙ୍କୁ ମିଛ କଥା କହିଛ ଯେ ମୁଁ ଏ ଘରର ବଡ଼ ବୋଉ ହେଇକି ଆସିଛି ବୋଲି, ମୁଁ ତାପରେ ବହୁତ ଭାବିଲି ଯଦି ଶାନ୍ତି ମାଉସୀ ଏକଥା ଜାଣନ୍ତି ତାହେଲେ ଘରେ ପୁଣି ଗୋଟେ ଅଶାନ୍ତି ହେବ ଆଉ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସେଇଥିପାଇଁ ଭୂମି ମୁଁ ଏସବୁ କରିଲି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।